ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ଚାହୁଁ ଯେ ଆମର ନିବେଶ 10 ଗୁଣା ବଢ଼ିଯାଉ, ମାନେ 10X ହୋଇଯାଉ। କିନ୍ତୁ ପ୍ରଶ୍ନ ହେଉଛି, କେଉଁ ଷ୍ଟକ୍ ଏହି କାମଟାକୁ ସବୁଠାରୁ କମ୍ ସମୟ ଭିତରେ କରି ଦେଖେଇଛି? ଆସନ୍ତୁ, ଆଜି ଆମେ ସେହି ବିଷୟରେ ଟିକେ ଗଭୀରକୁ ଯିବା ଆଉ ଜାଣିବା। ଲକ୍ଷେ ଟଙ୍କା କେବେ 1 କୋଟି ହେବ, ଏ ସ୍ୱପ୍ନ ତ ସମସ୍ତଙ୍କର। କିନ୍ତୁ ଏତେ ବଡ଼ ଯାତ୍ରା ପାଇଁ ପ୍ରଥମ ପାଦଟା କ'ଣ? ସେଇଟା ହେଉଛି ନିଜ ଟଙ୍କାକୁ 10 ଗୁଣା କରିବା, ମାନେ 10X କରିବା। ତେବେ ପ୍ରକୃତ କଥା ହେଉଛି, ଏହି 10X ଯାତ୍ରା ସବୁଠୁ ଶୀଘ୍ର, ସବୁଠୁ ଜଲ୍ଦି କେମିତି ସମ୍ଭବ ହେବ? ବାସ୍, ଏହି ଗୋଟିଏ ସଂଖ୍ୟା 10X, ଏଇଟା ହିଁ ଆଜି ଆମ ଆଲୋଚନାର ମୂଳ। ଏମିତି ଏକ ଯାଦୁକରୀ ସଂଖ୍ୟା, ଯାହା ଗୋଟେ ସାଧାରଣ ନିବେଶକୁ ଏକ ସୁପରହିଟ୍ କାହାଣୀରେ ବଦଳାଇ ଦିଏ। ଆସନ୍ତୁ ଦେଖିବା, କେଉଁ ଭାରତୀୟ ଷ୍ଟକ୍ ଏହି ରେସ୍ରେ ସବୁଠୁ ଆଗରେ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର 10X countdown. ଏହା ଏକ ପ୍ରକାର ଦୌଡ଼, ସମ୍ପତ୍ତି ପାଇଁ ଦୌଡ଼। ଆମେ ପଛରୁ ଆଗକୁ ଯିବା ଆଉ ଦେଖିବା କେଉଁ ଷ୍ଟକ୍ କେତେ ଜଲ୍ଦି ଏହି ଫିନିଶିଂ ଲାଇନ୍ ପାର କରିଛି। ଆମ ଲିଷ୍ଟରେ 4 ନମ୍ବର ସ୍ଥାନରେ, ମାନେ ସବୁଠୁ ଧୀମା, ହେଉଛି ଏକ ଭାରତୀୟ ଇଣ୍ଡେକ୍ସର ଉଦାହରଣ। ଏହାକୁ ଆମେ ଏକ ବେଞ୍ଚମାର୍କ ବା ତୁଳନା ପାଇଁ ଏକ ମାପଦଣ୍ଡ ଭାବରେ ନେବା। ଦେଖିବା ଅନ୍ୟମାନେ ଏହାଠାରୁ କେତେ ଭଲ କରିଛନ୍ତି। ତେବେ ଇଣ୍ଡେକ୍ସକୁ 10X ହେବା ପାଇଁ କେତେ ସମୟ ଲାଗିଲା? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 8 ବର୍ଷ। ଅଗଷ୍ଟ 2011ରୁ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 2019ରେ ଯାଇ ଲକ୍ଷ୍ୟ ପୂରଣ ହେଲା। ମନେ ରଖନ୍ତୁ, 8 ବର୍ଷ। ଏଇଟା ହେଉଛି ଆମର ବେସ୍ଲାଇନ୍। ଆଚ୍ଛା, ଏବେ ଆସିଲା 3 ନମ୍ବର ସ୍ଥାନ। ଏଠି ଆମ ପାଖରେ ଅଛି ଆଇସର ମୋଟର୍ସ। ଏହି କମ୍ପାନୀ ଇଣ୍ଡେକ୍ସଠାରୁ କିଛିଟା କମ୍ ସମୟରେ ଏହି କମାଲ କରି ଦେଖେଇଥିଲା। ଆଇସର ମୋଟର୍ସ ପାଇଁ ଏହି 10X ଯାତ୍ରା ଥିଲା 7 ବର୍ଷ ଆଉ 9 ମାସର। ଆରମ୍ଭ ସମୟ ସେ ଏକା ଅଗଷ୍ଟ 2011, କିନ୍ତୁ ଲକ୍ଷ୍ୟରେ ପହଞ୍ଚିଗଲା ଏପ୍ରିଲ 2019ରେ, ମାନେ ଇଣ୍ଡେକ୍ସଠାରୁ କିଛି ମାସ ଆଗରୁ। ନିଶ୍ଚିତ ଭାବରେ ଏକ ବହୁତ ଭଲ ପ୍ରଦର୍ଶନ। ଆମ କାଉଣ୍ଟଡାଉନ୍ ଆହୁରି ଆଗକୁ ବଢ଼ୁଛି ଆଉ ଏବେ 2 ନମ୍ବର ସ୍ଥାନରେ ଆମ ପାଖରେ ଅଛି ବଜାଜ ଫିନସର୍ଭ। ଏଠାରୁ କାହାଣୀ ଆହୁରି ମଜାଦାର ହେବାକୁ ଯାଉଛି, କାରଣ ସମୟ ଆହୁରି କମିବାକୁ ଲାଗୁଛି। ବଜାଜ ଫିନସର୍ଭକୁ ଏହି କାମ କରିବାକୁ ଲାଗିଥିଲା ମାତ୍ର 6 ବର୍ଷ 8 ମାସ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ନୁହେଁ କି? ଅଗଷ୍ଟ 2011ରୁ ଏପ୍ରିଲ 2018 ଭିତରେ 10X return, ଏହାକୁ ହିଁ କୁହାଯାଏ ଦ୍ରୁତ ଅଭିବୃଦ୍ଧି। ଆଉ ଏବେ ଆସିଲା ସେହି ସମୟ, ଆମର ଏହି ଦୌଡ଼ର ବିଜେତା କିଏ? ଗୋଟିଏ ଷ୍ଟକ୍ ଏମିତି ବି ଅଛି, ଯିଏ ଏହି 10X ଲକ୍ଷ୍ୟକୁ ଆପଣ କଳ୍ପନା କରିପାରିବେନି ଏତେ କମ୍ ସମୟରେ ହାସଲ କରିଛି। ଆଉ ଆମ ରେସର ବିଜେତା ହେଉଛି ବଜାଜ ଫାଇନାନ୍ସ। ହଁ, ଏହି ଷ୍ଟକ୍ ନିଜର ଜବରଦସ୍ତ ପ୍ରଦର୍ଶନ ଦ୍ୱାରା ସାରା ବଜାରରେ ହଇଚଇ ସୃଷ୍ଟି କରିଦେଇଥିଲା। କେତେ ସମୟ ଲାଗିଲା? 5 ବର୍ଷରୁ ବି କମ୍। ବିଶ୍ୱାସ ହେଉନି, କିନ୍ତୁ ଏହା ସତ୍ୟ। 5 ବର୍ଷ ଭିତରେ ନିବେଶକଙ୍କ ଟଙ୍କା 10 ଗୁଣା। ଏହି ଗୋଟିଏ କଥା ହିଁ ଯଥେଷ୍ଟ ଏହାର ପ୍ରଦର୍ଶନ ବିଷୟରେ କହିବା ପାଇଁ। ଆସନ୍ତୁ, ଏବେ ଗୋଟିଏ ନଜରେ ସବୁ ଦେଖିନେବା। ଇଣ୍ଡେକ୍ସ ନେଲା ପାଖାପାଖି 8 ବର୍ଷ। ଆଇସର ମୋଟର୍ସ ଟିକେ ଭଲ, 7 ବର୍ଷ 9 ମାସ। ବଜାଜ ଫିନସର୍ଭ ଆହୁରି ଭଲ, 6 ବର୍ଷ 8 ମାସ। ଆଉ ଶେଷରେ ଆମ ବିଜେତା ବଜାଜ ଫାଇନାନ୍ସ, 5 ବର୍ଷରୁ ବି କମ୍। ଦେଖିପାରୁଥିବେ, ସମୟ କେମିତି କମି କମି ଯାଇଛି। ହଁ, ଏହି ସବୁ ସଂଖ୍ୟା ଦେଖିଲେ ଉତ୍ସାହ ଆସିବା ସ୍ୱାଭାବିକ। କିନ୍ତୁ ଅଟକି ଯାଆନ୍ତୁ। ଏବେ ଯେଉଁ କଥାଟା ଆମେ କହିବାକୁ ଯାଉଛୁ, ସେଇଟା ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଟିକେ ଧ୍ୟାନ ଦେଇ ଶୁଣିବେ। ଏହି କଥାଟିକୁ ଭଲ ଭାବରେ ବୁଝନ୍ତୁ। ଏହାର ଅର୍ଥ ଏହା ନୁହେଁ ଯେ ଏହି ଷ୍ଟକ୍ଗୁଡ଼ିକ ଆଜିର ଦିନରେ ସେହିଭଳି ପ୍ରଦର୍ଶନ କରିବେ। ମାନେ ଯାହା ପୂର୍ବରୁ ହୋଇଛି, ତାହା ଭବିଷ୍ୟତରେ ବି ହେବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଏଇଟା ହେଉଛି ଷ୍ଟକ୍ ମାର୍କେଟର ସବୁଠାରୁ ବଡ଼ ସତ। ପାଷ୍ଟ ପରଫର୍ମାନ୍ସ, ମାନେ ଅତୀତର ପ୍ରଦର୍ଶନ, ଭବିଷ୍ୟତର ଗ୍ୟାରେଣ୍ଟି ଦିଏ ନାହିଁ। ଆମେ ଯାହା ଦେଖିଲେ ତାହା ଇତିହାସ, ଏହା ଭବିଷ୍ୟବାଣୀ ନୁହେଁ। ତେବେ ଏହି ସବୁ କଥା ପରେ ଏବେ କ'ଣ କରିବା? ଏହି ପୂରା ବିଶ୍ଳେଷଣରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଆସନ୍ତୁ, ଗୋଟିଏ ଶେଷ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଶେଷ କରିବା। ଆଉ ସେହି ଶେଷ ପ୍ରଶ୍ନଟି ହେଉଛି, ତାହେଲେ ପରବର୍ତ୍ତୀ 10X ଷ୍ଟକ୍କୁ ଚିହ୍ନଟ କରାଯିବ କେମିତି? ଏହି ଉଦାହରଣଗୁଡ଼ିକ ନିଶ୍ଚୟ ପ୍ରେରଣା ଦିଏ, କିନ୍ତୁ ପରବର୍ତ୍ତୀ ବଡ଼ ସୁଯୋଗ ପାଇଁ ଗଭୀର ରିସର୍ଚ୍ଚ ଆଉ ବିଶ୍ଳେଷଣ ଦରକାର। ଏହା ଏକ ଏମିତି ପ୍ରଶ୍ନ, ଯାହା ଉପରେ ସମସ୍ତେ ଚିନ୍ତା କରିବା ଉଚିତ। ଆଜି ପାଇଁ ଏତିକି। ଧନ୍ୟବାଦ।